ମୁଁ ଆଜି ଯାଇଥିଲି ମାର୍କେଟରୁ ଆଣିଥିଲି କଖାରୁ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆଗରୁ ଭାବି ନେଇଥିଲି ଫୁଲ ଗୁଡ଼ିକୁ ବରା କରିବି ବୋଲି, ସେଇଥିପାଇଁ ବା ଗୋଟା ଗୋଟା କରି ବାଛିକି ଥୋଇ ଦେଉଛି, ତାର କେଶର ଗୁଡ଼ିକ କାଢ଼ି ଦେଉଛି। ଆପଣ ଜାଣନ୍ତି କେଶର ଗୁଡ଼ିକ ଖାଇବାକୁ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ କି ନ ଲାଗେ ମୁଁ କହିପାରିବିନି, କିନ୍ତୁ ମୋତେ କେଶର ଖାଇବାକୁ ବହୁତ ଭଲ ଲାଗେ। ଆମେ ସିନା ବାଛିଦେଲେ, ବାଛିଲା ପରେ କ'ଣ କରିବା, ତାକୁ ଗୋଟେ ଗୋଟେ କରି ଧୋଇଦେବା। ଧୋଇଦେଲେ ସେଥିରେ ଧୂଳିମଳି ଲାଗିଥିବ ନା, ଭଲ ଭାବେ ନ ଧୋଇଲେ ସେଗୁଡ଼ିକ ଆମ ପେଟକୁ ଯିବ, ଯାହା କାମ ପେଟରେ ରହି ପେଟ କୁଡ଼ୁ କୁଡ଼ୁ କରିକିନି ପେଟ ବିନ୍ଧା ଆରମ୍ଭ କରିଦେବ। ସେଇଥିଲାଗି ମୁଁ ତାକୁ ଭଲ ଭାବେ ଧୋଇ ଦେଉଛି। ତାକୁ ଭଲ ଭାବେ ଧୋଇକି ଚିପୁଡ଼ିକି ମୁଁ ଥାଳିରେ ରଖିଦେଉଛି। लो ଫୁଲଟା ଧୋଇଗଲା ପରେ ତ ବହୁତ ସୁନ୍ଦର ଦେଖାଯାଉଛି, ନାଇଁ? ବହୁତ ସୁନ୍ଦର ଲାଗୁଛି। ଅରୁଆ ଚାଉଳ ବତୁରେଇକି ରଖିଥିଲି, ଅରୁଆ ଚାଉଳକୁ ଯାଉଛି ଭଲ ଭାବେ ବାଟିଦେବି। ସେଥିରେ ଲଙ୍କା ଶୁଖିଲା ଲଙ୍କା, ଜିରା, ରସୁଣ ଏମିତି ସବୁ ପରା ମିଶାଇ ଦେଉଛି। ଆପଣମାନଙ୍କୁ ରାଗୁଆ ଭଲ ଲାଗେ ନା ନାଇଁ ଆପଣ ନର୍ମାଲ୍ ଖାଆନ୍ତି? କମେଣ୍ଟ କରିକି ଜଣେଇବେ। ତାକୁ ମୁଁ ଭଲ ଭାବେ ନେଇ ଗ୍ରାଇଣ୍ଡରରେ କାଟିଦେବି। ହଁ, ଆମର ବା ଗୋଟେ ଗ୍ରାଇଣ୍ଡର ଅଛି, ଯେଉଁଥିରେ ଆମ ସାର୍ ଆଣିକି ଦେଇଛନ୍ତି ଯେ ମୋତେ କଷ୍ଟ କରିବାକୁ ପଡ଼ୁନି। ସେଇଥିପାଇଁ ତ ଗ୍ରାଇଣ୍ଡରରେ ଫାଇଦା ହେଉଛି 1 ମିନିଟ୍ରେ ହେଇଯିବ ସବୁ କାମ। ତାପରେ ଆମେ ସୋରିଷ ତେଲ ପକାଇ ଫୁଲ ଗୁଡ଼ିକୁ ଭାଜିଦେବା। ଆଉ ଜାଣିଛନ୍ତି ଫୁଲ ସୋରିଷ ତେଲରେ ଭାଜିଲେ କେତେ ସୁନ୍ଦର ଟେଷ୍ଟ ଲାଗେ। ଆପଣମାନେ ଯଦି ଖାଇଛନ୍ତି, ଆପଣମାନଙ୍କୁ ଯଦି ଖାଇବାକୁ ଭଲ ବି ଲାଗେ, ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କୁ ତ ବରା ଆସିନଥିବ, ଆଉ ମୁଁ ବରା କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଆସିନଥିବ, ଆପଣମାନେ ଏଇଠୁ ଶିଖିଯିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିହାତି ଗୋଟେ କମେଣ୍ଟ କରିଦେବେ, ଆଉ ମୋ ଭିଡ଼ିଓଟିକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।